ନିଜ ନିଜର କାମ ମନ ବଦଳିଲା। ସେଦିନ ଥିଲା ରବିବାର। ଦିପୁନ୍ ବଗିଚାରେ ଖେଳୁଥିଲା। ଘର ଭିତରୁ ବାପାଙ୍କ ଡାକ ଶୁଭିଲା। ମନେ ମନେ ଭାବିଲା, ଏବେ ବୋଧେ ପଢ଼ିବାକୁ ଡାକିଲେଣି। ତା'ର ମନ ଦୁଃଖ ହେଲା। ଘର ଭିତରକୁ ଗଲେ ପଢ଼ିବାକୁ ପଡ଼ିବ। ଘରେ ପାଠ, ବିଦ୍ୟାଳୟରେ ପାଠ। ସେ ବ୍ୟସ୍ତ ହୋଇପଡ଼ି ଗଛ ତଳେ ବସିପଡ଼ିଲା। ନିଜ ନିଜର କାମ ମନ ବଦଳିଲା। ସେଦିନ ଥିଲା ରବିବାର। ନିଜ ନିଜର କାମ ମନ। ଦିପୁନକୁ ଲାଗିଲା, ମହୁମାଛିଟି ଦୋଳି ଖେଳୁଛି। ସେ ମନେ ମନେ ଭାବିଲା, ମୁଁ ମହୁମାଛିଟିଏ ହୋଇଥାନ୍ତି କି! ଭାରି ମଜା ହୋଇଥାନ୍ତା। ମତେ ପାଠ ପଢ଼ିବାକୁ ପଡ଼ି ନଥାନ୍ତା। ମହୁମାଛି ଦିପୁନର ମନକଥା ବୁଝିପାରିଲା। ଦିପୁନ ପାଖକୁ ଉଡ଼ି ଆସି କହିଲା, "ଦିପୁନ, ତୁମେ ଭାବୁଛ କି ମତେ କାମ କରିବାକୁ ପଡ଼ୁନି? ନା ନା, ସେ କଥା ନୁହେଁ। ମୁଁ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରି ସଞ୍ଚୟ କରେ। ସେହି ମହୁକୁ ଲୋକମାନେ ନେଇ କାମରେ ଲଗାନ୍ତି। ସେତେବେଳେ ମୁଁ ଭାରି ଖୁସି ହୁଏ।" ଦିପୁନ ଗଛମୂଳେ ସେମିତି ବସିଥାଏ। ତାଙ୍କ କୁକୁରଟି ତା ପାଖକୁ ଆସି ପାଖରେ ଶୋଇପଡ଼ିଲା। ଦିପୁନ ତା ଦେହକୁ ଟିକେ ଆଉଁସି ଦେଲା। କୁକୁରଟି ଦିପୁନ ପାଖକୁ ଆଉଜି ଆସିଲା। ଦିପୁନ ଭାବିଲା, କୁକୁର ଜୀବନଟା ଭଲ। କୁକୁର ବି ଦିପୁନ କଥା ବୁଝିପାରିଲା। କହିଲା, "ଦିପୁନ, ରାତିସାରା ମୁଁ ତୁମ ଘର ଜଗେ। ଅଜଣା ଲୋକଙ୍କୁ ଘରେ ପୁରାଇ ଦିଏ ନାହିଁ। ମୋ ଯୋଗୁଁ ତୁମେମାନେ ରାତିରେ ଶାନ୍ତିରେ ଶୋଇପାର। ତା ବଦଳରେ ତୁମେ ମତେ ଖାଇବାକୁ ଦିଅ ଓ ମୋର ଯତ୍ନ ନିଅ।" ଗାଈଟିଏ ତା ପାଖ ଦେଇ ଚାଲିଗଲା। ଗାଈକୁ ଦେଖି ଦିପୁନ ମନେ ମନେ ଭାବିଲା, ଗାଈଟି ବୋଧେ ଭାରି ଖୁସିରେ ଅଛି। ଦିପୁନ କହିଲା, "ତମର କିଛି କାମ ନାହିଁ। ମତେ ତ ପାଠ ପଢ଼ିବାକୁ ପଡ଼ୁଛି।" ଗାଈ କହି ଫେରିଲେ କ୍ଷୀର ଦୁହାଁ ହୁଏ। ସେଇ କ୍ଷୀରକୁ ନେଇ ମୋ ମାଲିକର ପରିବାର ଚଳେ। ସେଥିପାଇଁ ମାଲିକ ମୋର ଯତ୍ନ ନିଏ। ତେଣୁ ମୁଁ ଜାଣିଛି, ନିଜ କାମ ଠିକ୍ ଭାବେ କଲେ ଆମେ ଖୁସିରେ ରହିବା। ଦିପୁନର ମନେ ପଡ଼ିଲା ବାପା ଡାକୁଥିଲେ ବୋଲି। ସେ ଘରକୁ ଗଲା ଓ ଦେଖିଲା, ବାପା ମା ରୋଷେଇ କରୁଛନ୍ତି। ଚିଙ୍କି ଦିଦି ହୁଇଲ୍ ଚେୟାରରେ ମାଙ୍କ ପାଖରେ ବସି ରୋଷେଇ ଦେଖୁଥିଲା। ନିଜ ଚିତ୍ରକୁ ରଙ୍ଗ କରୁଥିଲା। ଦିପୁନକୁ ଦେଖି ବାପା ଗୋଟିଏ ପ୍ଲେଟରେ ଦହିବରା ବାଢ଼ି ତା ଆଡ଼କୁ ବଢ଼ାଇଦେଲେ। ଦିପୁନ ଭାବିଲା, ଆରେ, ମତେ ଖାଇବାକୁ ଡକା ହେଉଥିଲା, ମୁଁ ଭାବିଲି ପାଠ ପଢ଼ିବାକୁ। ସେମାନେ ମୋର ଖାଲି ପାଠ କଥା ନୁହେଁ, ସବୁ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି। ତେଣୁ ମୁଁ ମୋର କାମ ଠିକ୍ ଭାବରେ କରିବି। ଦହିବରା ଖାଇ ଆଳିଟିକୁ ଧୋଇଧାଇ ବାସନ ଜାଗାରେ ରଖିଦେଲା। ଏହା ଦେଖି ମା କହିଲେ, "ଆରେ, ଏ କଣ? ତୁ କଣ ବାସନ ଧୋଇଦେଲୁ?" ଦିପୁନା କହିଲା, "ମା, ତୁମେ ସମସ୍ତେ ନିଜ କାମ ନିଜେ କରୁଛି। ଆଜିଠାରୁ ମୁଁ ବି ମୋ କାମ କରିବି। ଯାଉଛି, ମୋ ଗୃହକାର୍ଯ୍ୟକୁ ଶେଷ କରିଦେବି। ଠିକ୍ ସମୟରେ ପାଠ ପଢ଼ିବି ଆଉ ଠିକ୍ ସମୟରେ ଖେଳିବି।" ବାପା ସବୁ ଶୁଣି ବିପୁନର ପିଠି ଥାପୁଡ଼େଇ ଦେଇ କହିଲେ, "ବାଃ, ମୋ ପୁଅ ଏବେ ସୁନା ପିଲା।"